ମହାଙ୍ଗାରେ ହେଉଥିବା ରାଜନୈତିକ ହତ୍ୟାକୁ ନେଇକି ବିଜେପି ପକ୍ଷରୁ ଆରମ୍ଭ ହୋଇଯାଇଛି ସଦ୍ଭାବନା ଯାତ୍ରା ବା ସଦ୍ଭାବନା ପଦଯାତ୍ରା। ମୁଁ ଦୃଶ୍ୟ ବର୍ତ୍ତମାନ ଦେଖାଇବି ଯେହେତୁ ଗତକାଲିଠାରୁ ମହାଙ୍ଗା ବିଜେପି ପକ୍ଷରୁ ବା କଟକ ଜିଲ୍ଲା ବିଜେପି ପକ୍ଷରୁ ଗତକାଲିଠାରୁ ନେମାଳରୁ ଆରମ୍ଭ ହୋଇଥିଲା ଏହି ସଦ୍ଭାବନା ପଦଯାତ୍ରା ଏବଂ ଆଜି ଯେହେତୁ ଅଖିଳେଶ୍ୱର ଜଗନ୍ନାଥ ମନ୍ଦିରଙ୍କ ପାଖରୁ ପୁଣି ଆଜି ଏହି ସଦ୍ଭାବନା ଯାତ୍ରା ମଧ୍ୟ ବାହାରିଛି। ଏଥିରେ ଅନେକ ବିଜେପି ନେତା ସାମିଲ ହୋଇଛନ୍ତି, ଖାସ କରିକି କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା, ମହାଙ୍ଗା ବିଜେପି ନେତା ସାରଦା ପ୍ରଧାନ, ଜଗ୍ୟାସିନୀ ଜେନା ଏବଂ ଅନ୍ୟ ନେତୃବୃନ୍ଦ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏଥିରେ ପାଖାପାଖି ହଜାର ହଜାର ସଂଖ୍ୟାରେ ବିଜେପି ନେତା ଏବଂ କର୍ମୀ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି ଏହି ପଦଯାତ୍ରାରେ। ଏବଂ ଯାହାକି ସ୍ଲୋଗାନ ରହିଛି ଯେ ରାଜନୈତିକ ହତ୍ୟା ଯେଭଳି ଭାବରେ ହେଉଛି ମହାଙ୍ଗା ଭିତରେ ତାହା ମଧ୍ୟ ବନ୍ଦ ହେଉ ଏବଂ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ପୋଲିସ ଗିରଫ କରୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାଖଲ କରିବା ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା। ପ୍ରକାଶ ଭାଇ, ଯେଉଁ ଆଜି ପଦଯାତ୍ରା ମଧ୍ୟ ଗତକାଲିଠାରୁ ଆରମ୍ଭ ହୋଇଥିଲା, ଆଜି ମଧ୍ୟ ଆରମ୍ଭ ହୋଇଛି, ଏହା କରିବାର ଉଦ୍ଦେଶ୍ୟ କ'ଣ ଅଛି ବିଜେପିର ଆଉ କ'ଣ ରହିବ, ପ୍ରଭାବ କ'ଣ ପଡ଼ିବ? ଦେଖନ୍ତୁ, ଇଏ ମହାଙ୍ଗାବାସୀଙ୍କ ତରଫରୁ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଏକ ସଦ୍ଭାବନା ଯାତ୍ରା କରାଯାଉଛି ଏବଂ ଯେତେବେଳେ ମହାଙ୍ଗାରେ ଗୋଟେ ରାଜନୈତିକ ହିଂସା, ରାଜନୈତିକ ହତ୍ୟା ଏବଂ ଗୋଟେ ଏ ଅଞ୍ଚଳ ଗୋଟେ ଅଶାନ୍ତିରେ ପରିପୂର୍ଣ୍ଣ ହୋଇଗଲାଣି, ସେତେବେଳେ ଭାରତୀୟ ଜନତା ପାର୍ଟି ମହାଙ୍ଗାବାସୀ ରାଜ୍ୟ ସରକାରଙ୍କୁ ବାରମ୍ବାର କହିଛନ୍ତି, ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଛନ୍ତି, ଘଟଣାର ତଦନ୍ତ କରିବା ପାଇଁ କହିଛନ୍ତି, କିନ୍ତୁ କୌଣସି ପ୍ରକାର ଯେତେବେଳେ ଫଳ ହୋଇପାରୁନାହିଁ ସେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ମହାଙ୍ଗାବାସୀଙ୍କ ତରଫରୁ ଆମେମାନେ ଚାହୁଁଛୁ ଯେ ଏଠି ନିଶ୍ଚିନ୍ତ ଭାବରେ ଗୋଟେ ସଦ୍ଭାବନା ଯାତ୍ରା କରି ସମସ୍ତଙ୍କୁ ନେଇକି ଗୋଟେ ଶାନ୍ତିର ବାତାବରଣ କେମିତି ଫେରିଆସୁ, ସମସ୍ତ ଦେବୀ ପୀଠ ଯେତେ ଅଛି ଈଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ, ଲୋକମାନଙ୍କ ପାଖକୁ ଆମେ ଯାଉଛୁ ଏବଂ ଗୋଟେ ଶାନ୍ତିର ବାର୍ତ୍ତା ଆଣିବା ପାଇଁ, ଯଦି ଆଉ ସେ ହତ୍ୟାକାଣ୍ଡ ନ ଘଟୁ, ମହାଙ୍ଗା ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ରହୁ ଏବଂ ଯାହା ଐତିହ୍ୟ ଥିଲା ମହାଙ୍ଗାର, ଯାହା ଐତିହ୍ୟ ମହାଙ୍ଗାର ଯାହା ପରମ୍ପରା ଅଛି ତାକୁ ବଞ୍ଚିକି ରହୁ ଏବଂ ଏଠି ରାଜନୈତିକ କୌଣସି ହିଂସା ନ ହେଉ, ସମସ୍ତେ ଶାନ୍ତିରେ ରୁହନ୍ତୁ, ଏହି ବାର୍ତ୍ତା ନେଇକି ଆମେ ଚାଲୁଛୁ ଏବଂ ମୁଁ ଭାବୁଛି ଆ ଉପରେ ପ୍ରଭୁ କୃପା ମଧ୍ୟ ରହିବ ଏବଂ ଆଦିରେ ଲୋକମାନେ ସଚେତନ ହେବେ, ସରକାର ମଧ୍ୟ ଏଥିରୁ କିଛି ଶିକ୍ଷା ପାଇବେ। ରାଜନୈତିକ ମାହୋଲ ମଧ୍ୟ ସରଗରମ ମଧ୍ୟ ହୋଇଥିଲା, ରାଜଧାନୀଠୁ ଆରମ୍ଭ କରିକି ମହାଙ୍ଗା ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ତା ତାତି ମଧ୍ୟ ଦେଖିବାକୁ ମିଳିଛି। ବିଜେପି ବିଭିନ୍ନ ସମୟରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଛି, ରାଲି ମଧ୍ୟ କରୁଛି, ବର୍ତ୍ତମାନ ସଦ୍ଭାବନା ପର୍ଯ୍ୟନ୍ତ ଆରମ୍ଭ ହୋଇଛି। ବିଜେପି ପକ୍ଷରୁ ଆମେ ସିଧାସଳଖ ଯିବା ଆଲୋଚନା କରିବା ବା ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ମହାଙ୍ଗା ବିଜେପି ନେତା ସାରଦା ପ୍ରଧାନ ମଧ୍ୟ ଅଛନ୍ତି। ସାରଦା ଭାଇ, ଯେଉଁ ପଦଯାତ୍ରା ବି ଆରମ୍ଭ ହୋଇଛି, ଯେଉଁ ଶାନ୍ତି ଫେରାଇ ଆଣିବା ପାଇଁ ଯେଉଁ ଆପଣମାନେ ଯାତ୍ରା କରୁଛନ୍ତି, ପଦଯାତ୍ରା ଆରମ୍ଭ କରିଛନ୍ତି, ଏହା କେତେ ପ୍ରଭାବ ପକାଇବ, କେମିତି କ'ଣ ନ୍ୟାୟ ମିଳିବ ଯେଉଁମାନଙ୍କ ମୃତ୍ୟୁ ମଧ୍ୟ? ଆଜ୍ଞା, ଏଇଟା ପ୍ରଭାବ ତ ସରକାର ଉପରେ ପଡ଼ିବ କି ମନ୍ତ୍ରୀଙ୍କ ଉପରେ ପଡ଼ିବ, ଆମର ସେଥିପାଇଁ ଏ ସଦ୍ଭାବନା ଯାତ୍ରା ହେଉନି। ଏଠି ମହାଙ୍ଗା ନିର୍ବାଚନ ମଣ୍ଡଳୀ ଆଜି ଅଶାନ୍ତ ହୋଇଯାଇଛି, ତିନି ଦିନ ତଳେ ଆଉ ଜଣେ ମହିଳାଙ୍କର ମୃତଦେହ ବାହାରିଛି ଏବଂ ସେଇଟା ରେପ୍ ଆଣ୍ଡ ମର୍ଡ଼ର ହେଇଛି ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି। ଏଇଟା ତେଣୁକରି ଆମ ଅଞ୍ଚଳରେ ଆମେ ଭଗବାନ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରୁ ଆରମ୍ଭ କରିଛୁ ଏ ଯାତ୍ରା, ଆମ ଅଞ୍ଚଳରେ କେମିତି ଶାନ୍ତି ଫେରିପାଇବ, ଆମ ମହାଙ୍ଗା ଲୋକ କ୍ଷମତା ପାଇଁ ଆଉ ମୁଣ୍ଡ ଦେବେ ନାହିଁ, ତେଣୁକରି ସେ ପାଇଁ ଏହି ପଦଯାତ୍ରା ଚାଲିଛି। ତେଣୁ ଯଦି ଏଠିକାର ମନ୍ତ୍ରୀ କ୍ଷମତା ପାଇଁ ଆହୁରି ବହୁ ମୁଣ୍ଡ ନେବାକୁ ପ୍ରସ୍ତୁତ ଅଛନ୍ତି, ଆମେ ତେଣୁକରି ଆଜି ଭଗବାନଙ୍କ ପାଖରେ ଆଶୀର୍ବାଦ ହୋଇଛୁ, ସଦ୍ଭାବନା ଯାତ୍ରା ଚାଲିଛି ଆମ ଅହିଂସା ବିରୁଦ୍ଧରେ, ରାଜନୈତିକ ହିଂସା ରାଜନୈତିକ ହତ୍ୟା ବିରୁଦ୍ଧରେ ଆମର ଶାନ୍ତି ଅହିଂସା ପାଇଁ ପଦଯାତ୍ରା ଚାଲିଛି। ଯେଉଁମାନେ ହତ୍ୟାକାରୀ ଅଛନ୍ତି ଏବେ ବି ଖୋଲାମ ଖୋଲା ଭାବରେ ବୁଲୁଛନ୍ତି, ଅନେକଙ୍କୁ ମଧ୍ୟ ନ୍ୟାୟ ମିଳିପାରେ ନାହିଁ ଯାହାକି ଆପଣ ଦାବି କରୁଛନ୍ତି, କେମିତି ନ୍ୟାୟ ମିଳିବ ତାଙ୍କ ପରିବାରମାନଙ୍କୁ, ତା ପ୍ରତି ଆପଣ କ'ଣ ରହିବ? କେମିତି କ'ଣ, ନିଜେ ଯିଏ 13 ନମ୍ବର ମୁଦାଲା ତାକୁ ତ ପୋଲିସ ପ୍ରୋଟେକ୍ସନରେ ଏସ୍କର୍ଟ ଦେଇକି ଏଠି ବିଭିନ୍ନ ସଭା ସମିତିରେ ଯୋଗ କରାଉଛନ୍ତି, ମହାଙ୍ଗାବାସୀ ପୋଲିସ ଠାରୁ ସରକାରଙ୍କ ଠାରୁ କିଛି ନ୍ୟାୟ ପାଇବେ ନାହିଁ, ନ୍ୟାୟ ଆଶା ମଧ୍ୟ ଆମେ ରଖିନୁ, ତେଣୁକରି ଆମେ ଆଶା କରୁଛୁ ଆଜି ସମସ୍ତ ଜନସାଧାରଣଙ୍କୁ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ ଏବଂ ମହାଙ୍ଗା ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀ ଭାବେ ଆଜି ବାର୍ତ୍ତା ଓଡ଼ିଶାକୁ ଦେବ ଯେ ଅହିଂସା ମାଧ୍ୟମରେ ଶାନ୍ତି ମାଧ୍ୟମରେ କିଭଳି ଏକ ବିଦେଶୀକୁ ଏଠି ହଟାଯାଇପାରେ, ସେଥିପାଇଁ ମଧ୍ୟ ଆମେ ଆଜି ମହାଙ୍ଗାର ଜନସାଧାରଣ ଆଜି ଏକଜୁଟ ହୋଇଛନ୍ତି। ଆପଣ ଜାଣିଥିବେ ବିଭିନ୍ନ ଛକ ବଜାରରେ ଯେଉଁ ବିପୁଳ ଜନସମର୍ଥନ ମିଳୁଛି, ଏଇଟା ଖାଲି ଭାରତୀୟ ଜନତା ପାର୍ଟି ନୁହଁ, ମାନେ ହିଂସା ବିରୁଦ୍ଧରେ, ଗଣତନ୍ତ୍ରରେ ରାଜନୈତିକ ହତ୍ୟା ବିରୁଦ୍ଧରେ, ଅହିଂସା ପାଇଁ ଆଜି ସାରା ମହାଙ୍ଗା ନିର୍ବାଚନ ମଣ୍ଡଳୀ ଏକଜୁଟ ଅଛନ୍ତି। ଯେମିତି ଭାବରେ ମହାଙ୍ଗାରେ ଶାନ୍ତି ଫେରାଇ ଆଣିବା ଏବଂ ଯେଉଁ ରାଜନୈତିକ ହତ୍ୟା ହେଉଛି, ହିଂସା ହେଉଛି, ତା ପ୍ରତି କେମିତିଆ ଶାନ୍ତି ଫେରି ଆସିବ ମହାଙ୍ଗାରେ, ତାକୁ ନେଇକି ବିଜେପି ପକ୍ଷରୁ ଏହି ପଦଯାତ୍ରା ହେଇଛି। ଆମ ସହିତ ଅଛନ୍ତି ବିଜେପି ନେତ୍ରୀ ବା ମହାଙ୍ଗା ବିଜେପି ନେତ୍ରୀ ଜଗ୍ୟାସିନୀ ଜେନା ଅଛନ୍ତି, ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଯେଉଁ କଥା କୁହାଯାଉଛି ଶାନ୍ତି ଫେରାଇ ଆଣିବା ମହାଙ୍ଗା ଭିତରେ ଏବଂ ଯେଉଁମାନେ ହତ୍ୟାକାରୀ ଏବେ ବି ଖୋଲାମ ଖୋଲା ଭାବରେ ବୁଲୁଛନ୍ତି ତାଙ୍କୁ ସୁରକ୍ଷା ଦିଆଯାଉଛି ବୋଲି ଆପଣ ଅଭିଯୋଗ କରୁଛନ୍ତି, ଶାନ୍ତି ଫେରାଇ ଆଣିବା ପାଇଁ ଆପଣମାନେ ପଦଯାତ୍ରା ଆରମ୍ଭ କରୁଛନ୍ତି, କେମିତି କ'ଣ ଶାନ୍ତି ଫେରିବ ଆଉ ଲୋକମାନଙ୍କଠାରୁ କେମିତି କ'ଣ ଆପଣ ସମର୍ଥନ ପାଇବେ?
ଦେଖନ୍ତୁ ଆଜ୍ଞା, ଆମେ ଆସନ୍ତାକାଲି ଫେବୃଆରୀ 18ରେ ପଦଯାତ୍ରା ଆରମ୍ଭ କରିଛୁ। ଆଜି ସେକେଣ୍ଡ ଦିନରେ ଦଧିବାବନଜୀ ମନ୍ଦିରରୁ ବାହାରିଛୁ, କୁଳୁ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଯିବୁ। ଏଠି ମହାଙ୍ଗାରେ ଗୌତମ ବୁଦ୍ଧ, ଏଠି ବୁଦ୍ଧଙ୍କର ଶାନ୍ତିର କଥା, ଏଠି ଶାନ୍ତିର ପୀଠ ମହାଙ୍ଗା ମାଟି। ଏଠି ଏଠିକାର ବିଧାୟକ ଯିଏ ମନ୍ତ୍ରୀ ମହୋଦୟ ଅଛନ୍ତି, ଏଠି ମହାଙ୍ଗା ମାଟିରେ ଗୋଟେ ପରେ ଗୋଟେ ରକ୍ତର ଛିଟା ପକାଉଛନ୍ତି। ଆପଣ ସବୁବେଳେ ଦେଖିପାରୁଥିବେ, ଦୀର୍ଘ ଦୁଇ ଦିନ ତଳେ ଆପଣ ଦେଖିପାରୁଥିବେ 45 ବର୍ଷର ଜଣେ ମହିଳାକୁ ବି ଏଠି ଏଠି ଗଣମାଧ୍ୟମରେ ଆମେ ଯାହା ଜାଣୁଛି ଯେ ତାଙ୍କୁ ରେପ୍ କରିବି ମାରି ଦିଆଯାଉଛି। ଏଠି ମହାଙ୍ଗାରେ ଲୋକମାନଙ୍କୁ, ଏଠିକାର ଯିଏ ବିଧାୟକ ଅଛନ୍ତି, ସେ ମହାଙ୍ଗା ଲୋକମାନଙ୍କୁ, ଜନସାଧାରଣଙ୍କୁ, ବିଜୁ ଜନତା ଦଳର କର୍ମୀମାନଙ୍କୁ ଏମିତି କରିଦେଲେଣି ଯେ କାହାକୁ କେତେବେଳେ କିଏ ମାରିପାରିବ, କିଛି ଯାଇ ଆସେ ନାହିଁ। ସେଥିପାଇଁ ଆମେ ଏଇ ସଦ୍ଭାବନା ଯାତ୍ରାକୁ ଓହ୍ଲେଇଛୁ। ଆମେ ଆଗାମୀ ଏ ମହାଙ୍ଗାରେ କେମିତି ଶାନ୍ତି ଫେରି ଆସୁ, ମହାଙ୍ଗା ମାଟିରେ ସମସ୍ତେ ଭଲରେ ରୁହନ୍ତୁ, ପରସ୍ପର ପ୍ରତି ଭଲ ପାଇବା ରହୁ, କାହା ପ୍ରତି କାହାର ହିଂସା ନ ରହୁ, ଏଥିପାଇଁ ଆମେ ସଦ୍ଭାବନା ଯାତ୍ରା ଆରମ୍ଭ କରିଛୁ। ସବୁ କଥା କୁହାଯାଉଛି ଯେ କୁଳମଣି ବରାଳ ହୁଅନ୍ତୁ, ଦିବ୍ୟ ସିଂ ବରାଳ କି ଯେଉଁ ପ୍ରଫୁଲ୍ଲ ବିଶ୍ୱାଳ, ତାଙ୍କୁ ଯେଉଁ ହତ୍ୟା ମଧ୍ୟ କରିଯାଇଛି ଅଭିଯୋଗ ଆପଣମାନେ କରିଛନ୍ତି, ତାଙ୍କ ପରିବାର ପ୍ରତି କେମିତି କ'ଣ ନ୍ୟାୟ ମିଳିବ ଆପଣ ଆଶା ରଖିଛନ୍ତି, କେବେ ରାଜ୍ୟ ସରକାର ଆଶା ନ୍ୟାୟ ତାଙ୍କୁ ଦେବେ? ଦେଖନ୍ତୁ ଆଜ୍ଞା, ଏଠି କୁଳମଣି ବରାଳ, ପ୍ରଫୁଲ୍ଲ ବିଶ୍ୱାଳ ହୁଅନ୍ତୁ କି ବିକାଶ ଜେନା ହୁଅନ୍ତୁ କି ଆ ପୂର୍ବ 2014 ଘଟଣା ବି ଦେଖନ୍ତୁ, ଏଠି ମହାଙ୍ଗାରେ ଗୋଟେ ପରେ ଗୋଟେ ମୁଣ୍ଡ ଯାଉଛି। ଏଠିକାର ବିଜୁ ଜନତା ଦଳର କର୍ମୀ ନିଜେ ଖୋଦ ଏଠିକାର ମନ୍ତ୍ରୀ ବିଧାୟକ ମନ୍ତ୍ରୀ ଯିଏ ଅଛନ୍ତି ପ୍ରତାପ ଜେନା ମହୋଦୟ, ସେ ଗୋଟେ ପରେ ଗୋଟେ ଏମିତି ତାଙ୍କ କର୍ମୀମାନଙ୍କୁ ଲଗେଇକିରି ଏସବୁ କଥା କରୁଛନ୍ତି। ଏଠି କେତେ ଲୋକଙ୍କ ହାତରୁ, କେତେ ମହିଳାଙ୍କ ହାତରୁ ଏମାନେ ଚୁଡ଼ି ଖୋଲିବେ, କେତେ ଲୋକଙ୍କୁ ଅନାଥ କରିବେ, ବାପା ମାଆଙ୍କ ଛତ୍ରଛାୟା ପିଲାଙ୍କ ମୁଣ୍ଡ ଉପରେ ରହିବନି, ଏସବୁ କଥାରେ ମହାଙ୍ଗାବାସୀ ଆଜ୍ଞା ଆସି ମାନେ ମାନେ ସହିବାର ଶକ୍ତି ହିଁ ହୋଇଗଲେଣି। ଏଠି ଆମେ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛୁ, ସେ ସମସ୍ତଙ୍କ ମୁଣ୍ଡରେ ସଦ୍ବୁଦ୍ଧି ଦିଅନ୍ତୁ, ଏଠି ବିଜୁ ଜନତା ଦଳର କର୍ମୀ ଆଉ ନେତାଙ୍କ ମୁଣ୍ଡରେ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ଏ ମହାଙ୍ଗାରେ ଆସି ମହାଙ୍ଗା ମାର୍ଜି ମାଟିରେ ଜନ୍ମ ନାହିଁ, ମହାଙ୍ଗାରେ ଆସି ବସିଯାଇଛି, ସେ ମହାଙ୍ଗା ଲୋକଙ୍କ ପ୍ରତି ଭଲ ପାଇବା କ'ଣ ବୁଝୁନି? କମସେ କମ୍ ସେତିକି ତାଙ୍କୁ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ମହାଙ୍ଗା ଲୋକଙ୍କ ମନ କଥା ବୁଝନ୍ତୁ, ମହାଙ୍ଗା ମାଟିକୁ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ଯେଉଁ କଥା କୁହାଯାଉଛି ମହାଙ୍ଗାରେ କେମିତି ଶାନ୍ତି ଫେରି ଆଣିବା ଏବଂ ଯେଉଁଭଳି ଭାବରେ ରାଜନୈତିକ ହତ୍ୟା ବା ହିଂସା ହେଉଛି ତାକୁ କିପରି ଭାବରେ ଚେକ୍ମେଟ୍ ଦିଆଯାଇପାରିବ ଏବଂ ମହାଙ୍ଗାରେ ଶାନ୍ତି କେମିତି ଫେରି ପାଇବ ତାକୁ ନେଇକି ବିଜେପି ପକ୍ଷରୁ ଏହି ସଦ୍ଭାବନା ପଦଯାତ୍ରା ମଧ୍ୟ ଆରମ୍ଭ ହୋଇଛି। ସିଧାସଳଖ ଦୃଶ୍ୟ ଆମେ ଦେଖାଉଥିଲୁ, ବିଭିନ୍ନ ନେତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ ଏବଂ ଯେଉଁ କୁହାଯାଉଛି ଯେ ମହାଙ୍ଗାରେ ଯେଉଁ ବର୍ତ୍ତମାନ ରାଜନୈତିକ ହତ୍ୟା ହେଉଛି ସେ 2014ଠୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ହତ୍ୟା ହୋଇଛି ଏବଂ ତା ସହିତ ଯେଉଁ ମହିଳାଙ୍କ ପ୍ରତି ଅତ୍ୟାଚାର ହେଉଛି ବା ହିଂସା ହେଉଛି ତାକୁ ମଧ୍ୟ ବିଜେପି ବିରୋଧ ମଧ୍ୟ କରିଛି ଏବଂ କିପରି ଭାବରେ ମହାଙ୍ଗାରେ ଶାନ୍ତି ଫେରି ଆସିବ ଏବଂ ଯେଉଁମାନେ ଅଭିଯୁକ୍ତ ରହୁଛନ୍ତି ତାଙ୍କୁ କିପରି ଭାବରେ ଗିରଫ କରାଯାଇପାରିବ ଏବଂ ଯେଉଁମାନେ ପୀଡ଼ିତ ଅଛନ୍ତି, ପୀଡ଼ିତ ପରିବାର ଅଛନ୍ତି, ଯେଉଁମାନେ ନିଜ ପରିବାର ବର୍ଗଙ୍କୁ ହରାଇଛନ୍ତି ତାଙ୍କୁ କିପରି ଭାବରେ ନ୍ୟାୟ ମିଳିବ ତାକୁ ନେଇକି ବିଜେପି ବର୍ତ୍ତମାନ ସରକାରଙ୍କର ନ୍ୟାୟ ବ୍ୟବସ୍ଥା ଉପରେ ବା ଆଇନ ରହିଛି ଶୃଙ୍ଖଳା ଉପରେ ପ୍ରଶ୍ନ ମଧ୍ୟ ଉଠିଛି ଏବଂ ଦେଖିବାକୁ ବାକି ରହିଲା ଏହି ଯେଉଁ ବିଜେପି ପକ୍ଷରୁ ଆରମ୍ଭ ହୋଇଥିବା ପଦଯାତ୍ରା ଏହା କିଭଳି ଭାବରେ ମହାଙ୍ଗାରେ ଶାନ୍ତି ଫେରାଇ ଆଣୁଛି ଏବଂ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାକୁ କେବେ ଗିରଫ କରାଯିବ, ଆହୁରି ଯେଉଁଙ୍କ ନାଁରେ FIR ମଧ୍ୟ ଦିଆଯାଇଛି, ଖାସ କରିକି ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ମଧ୍ୟ FIR ରହିଛି, ତାଙ୍କୁ କେବେ ତଦନ୍ତ ପରିସର ଭୁକ୍ତ ଅଣାଯିବ ବୋଲି ବିଜେପି ପ୍ରଶ୍ନ ମଧ୍ୟ ଉଠିଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ। କଟକ ନିଶ୍ଚିତ କଲିରୁ କ୍ୟାମେରା ପର୍ସନ ସୁବ୍ରତ ମୁନ୍ନାଙ୍କ ସହ ଇମ୍ରାନ ଖାନ, ଅର୍ଗସ୍ ନ୍ୟୁଜ।